ହ୍ୟାଲୋ, ହାଇ, ନମସ୍କାର। ତ ଆପଣମାନେ ଗେସ୍ କରନ୍ତୁ, ଆଜି ଆମେ କୋଉଠି ଆଉ କ'ଣ କରୁଛୁ? ଆଜ୍ଞା ହଁ। ଡମ୍ବୁରୁ ଡଙ୍ଗା। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେମାନେ ରାତିରୁ, କାଲି ରାତିରୁ ପ୍ଲାନ୍ କରୁଛୁ ଯେ ଆଜି ଯିବୁ ବିନ୍ଦୁ ସାଗର ଭସେଇବା ପାଇଁ ଡଙ୍ଗା। ଯେହେତୁ ମୁଁ ଭୁବନେଶ୍ୱରରେ ନୂଆ, ମୋ ମନରେ ଥିଲା ଡାଉଟ୍, ବିନ୍ଦୁ ସାଗରଟା କ'ଣ? ସମୁଦ୍ର, ପୋଖରୀ, ଗଡ଼ିଆ ନା କ'ଣ ନା ହ୍ରଦ କ'ଣ? ତ ଆମେ ରାତି 2ଟାରୁ ଗାଧେଇ ପାଧେଇ ରେଡି ହେଲୁ। ଇଭେନ୍ ଲଡୁ ବି ଆଜି ଶୋଇନଥିଲା। ତ ଆମେ ପୁରା ପ୍ରସ୍ତୁତ ହେଇ ଘରେ ପୂଜା ଅର୍ଚ୍ଚନା ମଧ୍ୟ ସାରିଲୁ। ମୁରୁଜ ଫୁରୁଜ ପକେଇ ସିଧା ବାହାରିଲୁ ଲିଙ୍ଗରାଜ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପାର୍କିଂରେ ଗାଡ଼ି ରଖିଦେଇ ଭାବିଲୁ, ପୁରା ଦେଖିଲା ବେଳକୁ ପୁରା ସୁନସାନ, ପୁରା ଖାଲି। ତ ଭାବିଲୁ, ମନ ପୁରା ଖୁସ, ଦେଖିଲା ବେଳକୁ କେହି ତ ନାହାନ୍ତି। ଆମ ଆଜି ବିନ୍ଦୁସାଗର ପ୍ରଥମ ଡଙ୍ଗା ଭାସିବ ଆମର। ଧୀରେ ଧୀରେ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଏ ମାଇକରେ ଆନାଉନ୍ସ ହଉଛି, ଭକ୍ତମାନଙ୍କୁ ଅନୁରୋଧ, ଉତ୍ତର ଦ୍ୱାର ଦେଇ ବାହାରକୁ ବାହାର। ଏତିକି ଶୁଣିକି ପୁରା ମନ ଦୁଃଖ ମୟ ମୟ ନା କ'ଣ, ପ୍ରବଳ ଭିଡ଼ ହେଇଥିବ ବିନ୍ଦୁସାଗରରେ। ଆଉ ଆମେ ଯାହା ଗେସ୍ କଲୁ ଠିକ। ଠିକ ଯାଇ ବିନ୍ଦୁସାଗର ପାଖରେ ଦେଖିଲା ବେଳକୁ ଲକ୍ଷ ଲକ୍ଷ ଲୋକ। ଏତେ ଲୋକ ଯେ କୌଣସି ତୁଠ ଆଉ ଫାଙ୍କା ନାହିଁ, ସବୁ ତୁଠରେ ଭାସୁଛି ହଜାର ହଜାର ଡଙ୍ଗା। ବହୁତ ସମୟ ଛିଡ଼ା ହେଲୁ। ୱେଟ୍ କଲା ପରେ ଯାଇକି ବହୁତ ଦୂରକୁ ଯାଇ ଗୋଟିଏ ତୁଠ ପାଇଲୁ ଫାଙ୍କା। କିନ୍ତୁ ସେଠି ଦି ଜଣ ପୋଲିସ ଭାଇ ବସି କହୁଛନ୍ତି ଯେ ଶିଉଳି ଲାଗିଛି ଭାଇ, ଭାରି ସତର୍କ ସହକାରେ ଯିବ। କ'ଣ ସତର୍କ ସହକାରେ ଯିବ? ଆମର ପ୍ରଥମ ଡଙ୍ଗାଟି ଯୋଉଟା ବହୁତ ସୁନ୍ଦର ହେଇଥିଲା, ତାକୁ ନେଇ ଭସେଇବା ପାଇଁ ପ୍ରଥମେ ବାହାରିଲେ ଭାଇ ଆଉ ଲଡୁ। ଲଡୁ ତ ରାତି ସାରା ଶୋଇନି ଏକ୍ସାଇଟମେଣ୍ଟରେ। କିନ୍ତୁ ସେଠି ଯୋଉ ଶିଉଳି ଦେଖିକି ଆଉ ଯୋଉ ବାଣ ଫାଣ ଫୁଟୁଥିଲା ଆବାଜରେ, ଲଡୁ ପୁରା, ଲଡୁ ଟିକେ ସୁନସାନ ଜଣା ପଡୁନି। ତ ଭାଇ ତାକୁ ଛିଡ଼ା କରିଥାନ୍ତେ, କିନ୍ତୁ ପୁରା ପୋଲିସ ମାନେ ମନା କରିଥାନ୍ତି। ତ ସେଠୁ ସେମାନେ ଦି ଜଣ ଭସେଇଲେ। ଆଜି ପୁରା ବିନ୍ଦୁ ସାଗର ପାର କରିବେ ତା ଡଙ୍ଗା, ଯାହା ଲାଗୁଛି ଭସେଇ ଭସେଇ। ତାପରେ ଆମେ ସମସ୍ତେ ଗୋଟେ ଗୋଟେ ଡଙ୍ଗା ଧରିଲୁ, ଟୋଟାଲି ଭସେଇବାରେ ଲାଗିଲୁ। ଏ ଆପଣଙ୍କୁ ଗୋଟେ ବଢିଆ ଭଏସ ପେକ୍। ଦିଦି ବି ତା ଡଙ୍ଗା ଭସେଇ ଦେଲା। ସମସ୍ତେ ନିଜ ନିଜ ଡଙ୍ଗାକୁ ଭସେଇଲେ। ତ ମୁଁ ଏଇ ଜଷ୍ଟ ଆଗରୁ କହୁଥିଲି ନା, ପ୍ରଶାସନକୁ କିଛି କରିବାର ଥିଲା। ତ ଶୁଣନ୍ତୁ, ଏଇ ଭଏସ କ୍ଲିପଟା ଶୁଣନ୍ତୁ, ତାପରେ ମୁଁ କଥା ହଉଛି। କିଏ ପଡିଗଲା? ବନ୍ଧୁ, ପୋଲିସ ମାନେ ଯାହା କହୁଥିଲେ ଠିକ। ଦେଖିଲେ ଦର୍ଶକ ବନ୍ଧୁ, କଣ ହେଲା ସାଙ୍ଗେ ସାଙ୍ଗେ? ଆମେ ଯଦି ନଥାନ୍ତୁ, ସେ ସ୍ତ୍ରୀ ଲୋକ ଜଣକ ପାଣି ଭିତରେ ବୁଡି ବି ଯାଇପାରିଥାନ୍ତେ ଆଜି। ତ ଏହା ଦ୍ୱାରା ମୋର ଗୋଟେ ଅନୁରୋଧ ଯେ ମନ୍ଦିର କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଯେ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ସଫା କରନ୍ତୁ ଏବଂ ଯେ ଲୋକମାନେ କିଭଳି ହଇରାଣ ନ ହେବେ, ପୁରା ଗ୍ରାଉଣ୍ଡ ଲେଭେଲରୁ ଲୋକମାନଙ୍କୁ ସେମିତି ସାହାଯ୍ୟ କରନ୍ତୁ ଯେ ଲୋକମାନେ ଆସନ୍ତୁ, ଆରାମସେ ତାଙ୍କ ଡଙ୍ଗା ବସନ୍ତୁ ଏବଂ ଯାଆନ୍ତୁ। ତ ଆଶା କରୁଛି ଯେ ବିଜେପି ସରକାର ଏଇ କଥାକୁ ଶୁଣିବେ ଆଉ ଏବଂ ସେ ନିଶ୍ଚୟ ଏହାକୁ କାର୍ଯ୍ୟକାରୀ ମଧ୍ୟ କରିବେ। ଦେଖିପାରୁଥିବେ ଟୋଟାଲ ବିନ୍ଦୁ ସାଗରର ଭ୍ୟୁଜ୍। ତାପରେ ଆମେ ଆସିଲୁ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ପାଖାପାଖି 200-300 ମିଟର, ପାଖାପାଖି 200-300 ମିଟର ଦୂରରୁ ଗୋଟେ ବିରାଟ ବିରାଟ ଲାଇନଟେ ଲାଗିଥିଲା। ଆମେ ମଧ୍ୟ ପୁରା ଧୈର୍ଯ୍ୟ ସହକାରେ ଲାଇନରେ ଛିଡ଼ା ହେଲୁ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ବାବାଙ୍କୁ ଯାଇ ପୁରା ପାଖରୁ ଛୁଇଁକି ବାବାଙ୍କୁ ପୁରା ଦର୍ଶନ କରି ମନ ପୁରା ଭରିଗଲା ମୋର। ତାପରେ ମନ୍ଦିରରୁ ବାହାରକୁ ଆସିଲା ବେଳକୁ ହେଇଯାଇଥିଲା ଦିନ। ଯେହେତୁ ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ, ତ ସେସବୁ କିଛି ରେକର୍ଡ ବି କରିପାରିଲୁନି। ଫିଲହାଲ ପୁରା ଦର୍ଶନ ଥିଲା, ପୁରା ଜବରଦସ୍ତ ଦର୍ଶନ କଲୁ। ତାପରେ ଆସିଲୁ। ବାହାରକୁ ଆସିଲା ବେଳକୁ ସମସ୍ତେ ଏଠି ଫଟୋ ଫଟୋ ଟିକେ ନେଲୁ। ତାପରେ ଖାଇ ପିଇ ଦେଇ, ପ୍ରସାଦ ଖାଇ, ଅଲଗା ମନ୍ଦିର ମଧ୍ୟ ସବୁ ସାଇଡରେ ଥିଲା, ତ ସେ ସବୁ ମନ୍ଦିରକୁ ଦର୍ଶନ କଲୁ। ଦର୍ଶନ କରି ଘରକୁ ଫେରିଲୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେୟାର କରିବେ।